ତେଇଶି ମସିହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ। ଏ ଯେ କରୋନାର ଯେଉଁ ଭୟ, ଏ ଭୟରୁ ଓଡ଼ିଶାବାସୀ ମୁକ୍ତ ହୁଅନ୍ତୁ, ତା ସହିତ ଓଡ଼ିଶା ସ୍ୱାବଲମ୍ବୀ ହେଉ। ତେଇଶି ମସିହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ରାଜନୀତି ଦୃଷ୍ଟିକୋଣରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଉ। ଇଏ ହେଉଛି ଆମର ମନର କଥା। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଆଶୀର୍ବାଦ କରନ୍ତୁ। 2023ରେ ଏ ରାଜ୍ୟ ସମୃଦ୍ଧିଶାଳୀ ହେଉ। ସ୍ୱାଭାବିକ 24 ଇଲେକ୍ସନ୍ ମାନେ 23ରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ରାଜନୀତି ଦୃଷ୍ଟିକୋଣରୁ ଏ ବର୍ଷ ସଂଘର୍ଷପୂର୍ଣ୍ଣ ହେବ, ଗୁରୁତ୍ୱପୂର୍ଣ୍ଣ ହେବ, ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ନାରା ଯେଉଁ ଦେଉଛି, ଏ ସରକାର ବଦଳିବା ଦରକାର, ଏ କଥାକୁ ନେଇକି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଘର ଘରକୁ ଯିବେ ଏବଂ ଲୋକଙ୍କ ପାଖରେ ମୋଦିଜୀଙ୍କ ସରକାରର ଯେଉଁ ସଫଳତା ତାକୁ କହିବେ, ଏବଂ ଓଡ଼ିଶା ସରକାରଙ୍କ ଯେଉଁ ବିଫଳତା, ଯାହା ଓଡ଼ିଶାବାସୀ ଚାହୁଁଛନ୍ତି ଦୀର୍ଘ ଦିନ ଧରି, 4.5 ବର୍ଷ 4.5 କୋଟି ଓଡ଼ିଆ ଯାହା ଚାହୁଁଛନ୍ତି, ତାକୁ ଲୋକଙ୍କ ସମ୍ମୁଖରେ ରଖିବେ। ସେଥିପାଇଁ ଇଏ ବର୍ଷ ଗୁରୁତ୍ୱପୂର୍ଣ୍ଣ ବର୍ଷ।